ଟେଷ୍ଟ ଇତିହାସରେ ଆପଣ ଛଅ ବଲ୍ରେ ଛଅଟି ଛକା କଥା ଶୁଣିଥିବେ, କିନ୍ତୁ ଗୋଟିଏ ଓଭରରେ ସାତ ଛକା କଥା କେବେ ଶୁଣିଛନ୍ତି କି? ହଁ ଦର୍ଶକ ବନ୍ଧୁ, ଏଭଳି କରି ସୋମବାର ଇତିହାସ ରଚିଛନ୍ତି ଜଣେ ଭାରତୀୟ କ୍ରିକେଟର। ଗୋଟିଏ ଓଭରରେ ସାତ ଛକା ସହ ମୋଟ 43 ରନ୍ କରି ଘରୋଇ କ୍ରିକେଟରେ ଏକ ନୂଆ ରେକର୍ଡ କରିଛନ୍ତି ବ୍ୟାଟର ଋତୁରାଜ ଗାଇକ୍ୱାଡ। ତେବେ ପୂର୍ବରୁ ଯୁବରାଜ ସିଂ ଗୋଟିଏ ଓଭରରେ ଛଅଟି ଛକା ମାରି ଇତିହାସ ରଚିଥିଲେ। 2008 T20 ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଯୁବରାଜ ସିଂଙ୍କ ଛଅଟି ବଲ୍ରେ ଛଅଟି ଛକା ମାରିଥିଲେ। ବିଜୟ ହଜାରେ ଟ୍ରଫିର ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ ବିପକ୍ଷ ମ୍ୟାଚ୍ରେ ଭାରତୀୟ କ୍ରିକେଟର ଋତୁରାଜ ଗାଇକ୍ୱାଡ ଗୋଟିଏ ଓଭରରେ ସାତଟି ଛକା ମାରି ଇତିହାସ ରଚିଛନ୍ତି। ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର। ମହାରାଷ୍ଟ୍ର ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 50 ଓଭରରେ 330 ରନ୍ କରିଥିଲା। ମହାରାଷ୍ଟ୍ରର ଅଧିନାୟକ ଋତୁରାଜ ସବୁ ବୋଲରମାନଙ୍କୁ ଧୂଲେଇ କରିବା ସହିତ ମାତ୍ର 169 ବଲ୍ରୁ 220 ରନ୍ର ଦ୍ୱିଶତକୀୟ ତୁଫାନୀ ଇନିସିଂ ମଧ୍ୟ ଖେଳିଛନ୍ତି। ଏଥିରେ 10 ଚୌକା ଓ 16 ଛକା ସାମିଲ ରହିଛି। ତେବେ ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲା 49ତମ ଓଭର, ତାହା ଦର୍ଶକ ଆଗରୁ କେବେ ଦେଖିନଥିବେ। ଋତୁରାଜ ପ୍ରଥମ ଭାରତୀୟ ଭାବେ ଗୋଟିଏ ଓଭରରେ 7 ଛକା ମାରିଥିଲେ। ମ୍ୟାଚ୍ରେ 49ତମ ଓଭରରେ ସେ ଉତ୍ତରପ୍ରଦେଶର ଶିବା ସିଂଙ୍କ ବଲ୍ରେ ଏପରି ନିର୍ଦ୍ଦୟ ପ୍ରହାର କରିଥିଲେ, ଏହାଫଳରେ ମହାରାଷ୍ଟ୍ର 50 ଓଭରରେ 330 ରନ୍ କରିପାରିଥିଲା। 49ତମ ଓଭରରେ ଋତୁରାଜ ଲଗାତାର ଛକା ମାରୁଥିବା ବେଳେ ପଞ୍ଚମ ବଲ୍ଟି ନୋ ବଲ୍ ହୋଇଥିଲା, ସେଥିରେ ବି ସେ ଏକ ଛକା ମାରିଥିଲେ। ଗୋଟିଏ ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ରେ ଗୋଟିଏ ଓଭରରେ ଏତେ ରନ୍ କରିବାରେ ସେ ବିଶ୍ୱ ରେକର୍ଡର ସମକକ୍ଷ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।